ଆତ୍ମ ଘୋଷଣା କରିଥିବେ। ଇଏ କୁଆଡ଼େ କହୁଛନ୍ତି ଆମେ କାମ କରୁ, ଆମେ କଥା କମ୍ କହୁ। ମୁଁ ଏଠି ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବା ପାଇଁ ଚାହୁଁଛି, ଯଦି ଆପଣଙ୍କର ନୈତିକତା ଅଛି ତାହେଲେ ସମ୍ବଲପୁର ଅଞ୍ଚଳର ଚାଷୀମାନଙ୍କୁ କ୍ଷମା ମାଗନ୍ତୁ। ଚାଷୀମାନଙ୍କୁ କୁହନ୍ତୁ ଯେ ମୋର ଭୁଲ ହେଇଗଲା, ମୁଁ ଏଇଠି 10 ବର୍ଷ ତଳେ ଆପଣ ଶୁଭ ଦେଇଥିଲେ, ତାର ଫଟୋ ଅଛି, ଲୋକ ଫଳକ ଦେଖାଉଛନ୍ତି, ସତ କେଉଁଟା? ଏଠି ଗ୍ରାଉଣ୍ଡ ଜିରୋରେ କିଛି ନ ହେବାଟା ସତ ନା ଆପଣଙ୍କର 14 ମସିହାର ଫଳକ ଲଗେଇବାଟା ସତ ନା ଆପଣ ଯେଉଁ ହଜାର ହଜାର କୋଟି ଟଙ୍କା ସରକାରୀ ପଇସା ଖର୍ଚ୍ଚ କରିକି ନିଜର ଆତ୍ମପ୍ରଚାର କରୁଛନ୍ତି ଯେ ଆମେ ଯାହା କହୁ ତାହା କରୁ, କୁଆଡ଼େ ଗଲା ଆପଣଙ୍କ କାମ? ଏଇଠି ଗୋଟିଏ ଟର୍ମିନାଲ ବନେଇବାର ନିଷ୍ପତ୍ତି ହେଇଥିଲା, ଯେଉଁଥିରେ ଯେଉଁ ଟର୍ମିନାଲରେ ମାର୍କେଟ ରିଙ୍ଗର ପ୍ୟାକେଜିଂର ପ୍ରୋସେସିଂର ବ୍ୟବସ୍ଥା ରହିବା, ପ୍ରୋସେସିଂର ବ୍ୟବସ୍ଥା ଥିବାର କଥା ଥିଲା। ୟାକୁ କୁହାଯାଉଥିଲା ଟର୍ମିନାଲ ମାର୍କେଟ କମ୍ପ୍ଲେକ୍ସ। ଇଏ ପଶ୍ଚିମ ଓଡ଼ିଶାର ସମ୍ବଲପୁର, ସୁନ୍ଦରଗଡ଼, ଦେଓଗଡ଼, ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, ସୋନପୁର, ବୌଦ୍ଧ, ଏ ପ୍ରକାର 10ଟି ଜିଲ୍ଲାର ଚାଷୀମାନଙ୍କର, ବିଶେଷ କରି ଯେଉଁମାନେ ପନିପରିବା ଫଳ ଜାତୀୟ ଫୁଲ ଜାତୀୟ ଉତ୍ପାଦନ କରୁଛନ୍ତି, ତାଙ୍କୁ ଗୋଟେ କମନ୍ ଫେସିଲିଟି ସେଣ୍ଟର ଦେବାରେ ଏଠି ଭାରତ ସରକାର, ନ୍ୟାସନାଲ ହର୍ଟିକଲଚର ମିଶନ, ରାଜ୍ୟ ସରକାର ମିଶିକି ଏଠି ଏଠିକାର ଚାଷୀମାନେ ଯାହା କହୁଛନ୍ତି 14 ମସିହାର ସେପ୍ଟେମ୍ବର ମାସରେ ଏଇଠି ଏଇ ଜାଗାରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ମନ୍ତ୍ରିମଣ୍ଡଳର ଲୋକମାନଙ୍କୁ ଧରିକି, କୃଷିମନ୍ତ୍ରୀ, ଏଠିକାର ଏମ୍ପି, ଏମ୍ଏଲ୍ଏଙ୍କୁ ଧରିକି ଶୁଭ ଦେଇଥିଲେ। ଆଜିକୁ ପୁରା ପାଖାପାଖି 10 ବର୍ଷ ପୁରା ହେବ ଏଇ ଜାଗାରେ, ଯେଉଁ ଜାଗାରେ ଆମେ ଠିଆ ହେଇଛନ୍ତି ଏଠି ଫଳକ ଥିଲା। ଫଳକ ବି ଗାଁ ଲୋକମାନେ ମୋତେ ଦେଖାଉଛନ୍ତି, ଏ ଫଳକଟିକୁ ଆପଣମାନେ ବି ଦେଖିବା ଦରକାର। ଏବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କହୁଛନ୍ତି ନିର୍ବାଚନ ବେଳେ ଯେ ଆମେ କଥା କମ୍ କାମ ଅଧିକାର ସରକାର। ମୁଁ ଓଡ଼ିଶାର ସମ୍ବଲପୁର ଜିଲ୍ଲାର ଜୁଜୁମରା ବ୍ଲକର ନୀଳଡୁଙ୍ଗୁରୀ ଗାଁରେ ଠିଆ ହେଇକି କହୁଛି, ଗ୍ରାଉଣ୍ଡ ଜିରୋରୁ ଠିଆ ହେଇକି କହୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣ ଓଡ଼ିଶାର ଚାଷୀମାନଙ୍କୁ ଧୋକା ଦେଇଛନ୍ତି, ତାଙ୍କୁ ଭ୍ରମିତ କରିଛନ୍ତି, ତାଙ୍କ ଆଶାରେ ପାଣି ପକାଇଛନ୍ତି। ଚାଷ ହେଉଛି ଏ ଅଞ୍ଚଳକୁ ମୁଁ ଆଗରୁ ବି ପ୍ରତିନିଧିତ୍ୱ କରିଛି, ଏ ଅଞ୍ଚଳର ଫୁଲ ଚାଷର ଉଚିତ ମୂଲ୍ୟ ମିଳୁନାହିଁ, ଏ ଅଞ୍ଚଳର ପନିପରିବାର ଉଚିତ ମୂଲ୍ୟ ମିଳୁନାହିଁ। ଏଇଠି ଭାରତ ସରକାରଙ୍କ ନ୍ୟାସନାଲ ହର୍ଟିକଲଚର ମିଶନ ତରଫରୁ ଏହାର ବ୍ୟବସ୍ଥା କରାଯାଇଥିଲା ପାଖାପାଖି 74 କୋଟି ଟଙ୍କାର ଏ ପ୍ରକଳ୍ପ, ଏ ପ୍ରକଳ୍ପ ଆଜି ହେଇନାହିଁ। ଏ ପ୍ରକାର ପ୍ରକଳ୍ପ ଗୋଟିଏ ହେଇନି, ଆଜି ମୁଁ ଯେତେବେଳେ ବୁଲୁଛି ଏ ସମ୍ବଲପୁର ଅଞ୍ଚଳରେ ଅନେକ ପ୍ରକଳ୍ପ ଏ ପ୍ରକାର ଏଇଠି ଦେଖାଦେଉଛି। ଏଇଠି ମୁଖ୍ୟମନ୍ତ୍ରୀ 15 ମସିହାରେ ସହେଲାରେ କହିଥିଲେ ଯେ ଆମେ ଧାନରେ 100 ଟଙ୍କା ବୋନସ ଦେବୁ, ସେ ବି ପାଖାପାଖି 9 ବର୍ଷ ହେଇଗଲାଣି। ଏ ପ୍ରକାର ଅନେକ ଏକ୍ଜାମ୍ପଲ, ହଜାରରୁ ଅଧିକା ଶୁଭ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବିଭିନ୍ନ ଜାଗାରେ ଦେଇଥିବେ କିମ୍ବା ଘୋଷଣା କରିଥିବେ। ଇଏ କୁଆଡ଼େ କହୁଛନ୍ତି ଆମେ କାମ କରୁ, ଆମେ କଥା କମ୍ କହୁ। ମୁଁ ଏଠି ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବା ପାଇଁ ଚାହୁଁଛି, ଯଦି ଆପଣଙ୍କର ନୈତିକତା ଅଛି ତାହେଲେ ସମ୍ବଲପୁର ଅଞ୍ଚଳର ଚାଷୀମାନଙ୍କୁ କ୍ଷମା ମାଗନ୍ତୁ। ଚାଷୀମାନଙ୍କୁ କୁହନ୍ତୁ ଯେ ମୋର ଭୁଲ ହେଇଗଲା, ମୁଁ ଏଇଠି 10 ବର୍ଷ ତଳେ ଆପଣ ଶୁଭ ଦେଇଥିଲେ, ତାର ଫଟୋ ଅଛି, ଲୋକ ଫଳକ ଦେଖାଉଛନ୍ତି, ସତ କେଉଁଟା? ଏଠି ଗ୍ରାଉଣ୍ଡ ଜିରୋରେ କିଛି ନ ହେବାଟା ସତ ନା ଆପଣଙ୍କର 14 ମସିହାର ଫଳକ ଲଗେଇବାଟା ସତ ନା ଆପଣ ଯେଉଁ ହଜାର ହଜାର କୋଟି ଟଙ୍କା ସରକାରୀ ପଇସା ଖର୍ଚ୍ଚ କରିକି ନିଜର ଆତ୍ମପ୍ରଚାର କରୁଛନ୍ତି ଯେ ଆମେ ଯାହା କହୁ ତାହା କରୁ, କୁଆଡ଼େ ଗଲା ଆପଣଙ୍କ କାମ? ଚାଷୀମାନଙ୍କ ଆକ୍ରୋଶ ବଢ଼ୁଛି, ଓଡ଼ିଶାରେ ପ୍ରବଞ୍ଚନ ବହୁତ ହେଇଗଲା, ଠକାମି ବହୁତ ହେଇଗଲା। ଏଥର ଓଡ଼ିଶାର ଚାଷୀମାନେ, ଓଡ଼ିଶାର ଯୁବକମାନେ, ଓଡ଼ିଶାର ମାଆମାନେ, ଓଡ଼ିଶାର ଆଦିବାସୀ, ଓଡ଼ିଶାର ବଞ୍ଚିତ ବର୍ଗ, ଦଳିତ ଲୋକମାନେ, ଓବିସି ଲୋକମାନେ ମନ ବନେଇଛନ୍ତି ଯେ ଆପଣଙ୍କୁ ଏଥିରେ ପରିବର୍ତ୍ତନ କରିବେ। ଆପଣ ପୁଣି ମୁଁ ନିବେଦନ କରୁଛି, ଆପଣଙ୍କର ଯେଉଁ କୁହାଳିଆ ଲୋକମାନେ ବଡ଼ ବଡ଼ କଥା କହୁଛନ୍ତି, ଶୀତତାପ ନିୟନ୍ତ୍ରିତ କକ୍ଷରେ ବସିକି କହୁଛନ୍ତି,
ସେମାନେ ଆସିକି ରାସ୍ତାରେ ଓହ୍ଲାନ୍ତୁ। ଏଇଠି ଲୋକମାନେ ଚାଷୀମାନେ ମନେ ପକାଇଲେ, ଏଇଠି ଯେଉଁ ସିଏ ମୋର ଗ୍ରିଭାନ୍ ସେଲ୍ କିଏ ଜଣେ ବାବୁ ଆସିଥିଲେ ବୋଲି କହୁଛନ୍ତି। 2024 ଜାନୁଆରୀ ମାସରେ ବି ଦରଖାସ୍ତ ଦେଇଥିଲେ। ଆପଣ ତ ଦାବି କରୁଛନ୍ତି ଯେ ମୁଁ ସିଏମ୍ଓକୁ ପଠାଇଛି ଲୋକଙ୍କ ଗୁହାରି ଶୁଣିବା ପାଇଁ, ଆପଣଙ୍କ ସିଏମ୍ଓ ବି ଏଇ ଦରଖାସ୍ତକୁ, ଯେଉଁ ଦରଖାସ୍ତ ଆସି ଲୋକମାନେ ମୋତେ ଦେଉଛନ୍ତି, ଏ ଦରଖାସ୍ତକୁ ସିଏମ୍ଓକୁ ଜାନୁଆରୀ ମାସରେ ଦେଇଛନ୍ତି, କୁଆଡ଼େ ଗଲା ସେ କାମ? 14 ଆପଣ ଶୁଭ ଦେଲେ, ଭୁଲିଗଲେ। ଆଜି ଫଳକ ବି ଏଠି ନାହିଁ, ଫଳକ ଲୋକଙ୍କ ପାଖରେ ଫୋନ୍ରେ ଫଟୋ ଆକାରରେ ଅଛି। ଆପଣଙ୍କର ଜାନୁଆରୀ ମାସର ଦରଖାସ୍ତରେ ଆପଣ କର୍ଣ୍ଣପାତ କଲେନି, ଆପଣ ଗୋଟିଏ ଭ୍ରମିତ କରୁଥିବାର ସମୂହ, ଆପଣ ଲୋକଙ୍କୁ ନିରାଶ କଲେ, ଆପଣଙ୍କ ଲୋକଙ୍କର ଆକ୍ରୋଶର ଶିକାର ହେବେ। ପୁଣି ମୁଁ ଥରେ କହୁଛି, ଯଦି ସନ୍ଧ୍ୟା ସୁଦ୍ଧା ଆପଣ ଥରେ ସମ୍ବଲପୁର ଅଞ୍ଚଳର ଚାଷୀମାନଙ୍କୁ କ୍ଷମା ମାଗନ୍ତୁ ଯେ ମୁଁ ଆପଣଙ୍କୁ ଭ୍ରମିତ କରିଥିଲି। ମୁଁ ନରେନ୍ଦ୍ର ମୋଦିଙ୍କ ସରକାର ତରଫରୁ ମୁଁ ଏଇଠି ଆଜି ଦାୟିତ୍ୱ ନେଇକି ଯାଉଛି। ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ହେବ, ଭାରତୀୟ ଜନତା ପାର୍ଟିର ସରକାର ଦିଲ୍ଲୀରେ ହେବ। ଏ ଅଞ୍ଚଳର ଚାଷୀମାନଙ୍କ ଅପେକ୍ଷାକୁ ରଖି ଆମେ ଏଠି ମାର୍କେଟିଂ ଟର୍ମିନାଲ୍ କମ୍ପ୍ଲେକ୍ସ ଭାରତ ସରକାରର ସହଯୋଗରେ, ରାଜ୍ୟ ସରକାର ନେତୃତ୍ୱରେ, କାରଣ ରାଜ୍ୟ ସରକାର ବିଜେପି ରହିଯିବ, ଆମେ ଏଇଠି ଗୋଟିଏ ଭବ୍ୟ ମାର୍କେଟ ଟର୍ମିନାଲ୍ କମ୍ପ୍ଲେକ୍ସ ବନେଇମୁ। ଏଇଠି ଚାଷୀମାନଙ୍କର ସବୁ ପ୍ରକାର ସୁବିଧା ଦିଆଯିବ, କାରଣ ଏବେ ଏବେ ଆମେ ଦାୟିତ୍ୱ ନେଇଛୁ ଯେ ଆମେ ଧାନର କ୍ୱିଣ୍ଟାଲ 3100 ଦେବୁ, 2183 କୋଟି 83 ଟଙ୍କା ପର୍ କ୍ୱିଣ୍ଟାଲ ଏଠି ଏବେ ମିଳୁଛି। ତାକୁ ରାଜ୍ୟ ସରକାର ବିଜେପିର ହେବ, ଆମେ 3100 ଦେବୁ, କଟିନି ଛଟିନି ବନ୍ଦ ହେବ। ଛତିଶଗଡ଼ରେ ଯେମିତି ସରକାର କିଣୁଛନ୍ତି, ଏଠି ନାଁକୁ ମାତ୍ର ସରକାର କିଣୁଛନ୍ତି, ଏଠି ମିଲର୍ମାନଙ୍କୁ ଦାୟିତ୍ୱ ଦେଇ ଦିଆଯାଉଛି କିଣିମାର, ଚାଷୀମାନଙ୍କୁ ହଇରାଣ, ମିଲର୍ମାନଙ୍କୁ ବି ହଇରାଣ। ରାଜ୍ୟ ସରକାର ଧାନ କିଣୁ ସିଧା ସିଧା, ଭାରତ ସରକାର ମଣ୍ଡି ପାଇଁ ପଇସା ଦେଉଛି, ଆଧୁନିକ ମଣ୍ଡି ତିଆରି କରାଯିବ, ଚାଷୀମାନଙ୍କର ରହିବା ବ୍ୟବସ୍ଥା କରାଯିବ, ଚାଷୀମାନଙ୍କ ପାଇଁ କ୍ୟାଣ୍ଟିନ୍ କରାଯିବ, ଚାଷୀମାନଙ୍କ ପାଇଁ ରାତ୍ରି ରହଣିର ବ୍ୟବସ୍ଥା କରାଯିବ, ଚାଷୀମାନଙ୍କ ପାଇଁ ଭଲ ରହିବାର 2-3 ଦିନ ବ୍ୟବସ୍ଥା କରାଯିବ। ଧାନକୁ ଆଉ ଲୋକ ଘରକୁ ଫେରେଇବେନି, ସେଇଠି ରଖିବେ, ଉଚିତ ମୂଲ୍ୟ ରାଜ୍ୟରୁ, ରାଜ୍ୟ ସରକାର ଆଡ଼ୁ, ଯେଉଁଟା କେନ୍ଦ୍ର ସରକାରଙ୍କର ସର୍ବନିମ୍ନ ମୂଲ୍ୟ ଆଉ ରାଜ୍ୟ ସରକାରଙ୍କର ବୋନସ୍, ଦୁଇଟାକୁ ମିଶାଇକି ଆମେ ଦେବୁ, ତାପରେ ସେଇଟା ମିଲ୍କୁ ଯିବ। ମିଲର ଚାଷୀ ସମ୍ପର୍କ ରହିବନି, ସରକାର ଆଉ ଚାଷୀର ସମ୍ପର୍କ ରହିବ, ସରକାର ଆଉ ମିଲରର ସମ୍ପର୍କ ରହିବ। ଚାଷୀ ମିଲରକୁ ମଧ୍ୟସ୍ଥିତା କରିକି ଝଗଡ଼ା କରାଇବାର ନାହିଁ, ଚାଷୀ ସବୁଠୁ ମହତ୍ତ୍ୱପୂର୍ଣ୍ଣ, ମିଲର ତା କାମ କରିବ। ସରକାର ମଝିରେ ମାଛ ତେଲରେ ମାଛ ଏବେ ଭାବୁଛନ୍ତି, ତାକୁ ବନ୍ଦ କରାଯିବ, ଚାଷୀମାନଙ୍କର ସବୁ ହଇରାଣ ହରକତକୁ ବନ୍ଦ କରାଯିବ। ଏ ଦାୟିତ୍ୱ ଆମେ ଏଠି ନେଇକି ଯାଉଛୁ। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।